ଆଜ୍ଞା ମାତ୍ର ଭାବନ୍ତୁ, କୋଉଠିକାର ଉପାନ୍ତ ଅଞ୍ଚଳ ନାହିଁ କି କୋଉଠିକି ବେଶୀ ଗହରିଆ ଜାଗାକୁ ପଳେଇବାନି କି କୋଉଠି ଓଟ ଯୋଉଠି ରହୁଛନ୍ତି ସେଠିକି ଯିବାନି, ଏଇ ଆମର ସ୍ମାର୍ଟ ସିଟି ଭୁବନେଶ୍ୱର ଟିକେ ଯିବା, ଚାଲୁନାହାନ୍ତି। ଆରେ ମୁଁ ଏତେ ଦୂର ଆସିଲି ମାତ୍ର ମୋ ତଣ୍ଟିଟା ଶୁଖିଗଲାଣି, ଟିକେ ପାଣିଟା ପିଇଦେବା। ଏଇଠି ସେ ଦୁର୍ଗା ମଣ୍ଡପ ପାଖରେ ମାତ୍ର ଗୋଟେ ବଢ଼ିଆ ପାଣିର ବ୍ୟବସ୍ଥା ସରକାର କରିଛନ୍ତି, ଥଣ୍ଡା ଥଣ୍ଡା ପାଣି ଆସୁଛି। ଏ ନାଇଁ ବା, ଏଠି ଗୋଟେ କ'ଣ ନକମାନେ ସବୁ ଅଛନ୍ତି। ଆଜ୍ଞା କ'ଣ ଲେଖା ହେଇଛି ଏଇଠି? ଏଠି ପାନ ସବୁ ପକାନ୍ତୁ, ଅପରିଷ୍କାର କରନ୍ତୁ। ପାଣି ଦିଅରେ ମୁଣ୍ଡୁଟେ, ପାଣି କଳ ଭାଇନା ଟିକେ ମାରବା। ଏଇଠି ପାଣି କଳ ଚାପିଲା ବେଳକୁ ପାଣିଟା ବାହାରୁନି। ମାତ୍ର ଏଇଠି ଆମର ସରକାର ପାଣି ଟାଙ୍କିର ବ୍ୟବସ୍ଥା କରିଛନ୍ତି, ହେଲେ ପାଣି ଟାଙ୍କିର ଉପର ଖୋପଡ଼ି ଉଡ଼ିଯାଇଛି, ମାନେ ଢକନ ଉଡ଼ିଯାଇଛି। ତାପରେ ଯେତେ ଯାକ ରାସ୍ତା କଡ଼ର ଧୂଳି ବାଲି ପଚା ପତ୍ର ସବୁ ସେଇଥିରେ ଆକା ପଡ଼ୁଥିବ, ତା ଦେହରେ ପାଣି ଆସି ଏମାନେ ପିଉଥିବ। ପାଣି ଆସିଲେ ତ ପିଇବେ। ଆଜ୍ଞା କଳ ଅଛି, ଟାଙ୍କି ଅଛି, ପାଣି ନାହିଁ, ଅଛି ନାଲି ପାଣି ବୋତଲ, ଦେଖୁନାହାନ୍ତି। ଆଜ୍ଞା ଏଇଠି ଅବସ୍ଥା ଦେଖନ୍ତୁ କେମିତିଆ। 2016ରେ ମାତ୍ର ସରକାର କ'ଣ କରିଥିଲେ, ଏଇଠି ଯେଉଁ ଶ୍ରମିକମାନେ ଆସିକି ଛିଡ଼ା ହେଉଛନ୍ତି, କାମକୁ ଯାଉଛନ୍ତି ଏଇଠି ଦିନଭର, ସେମାନଙ୍କ ପାଇଁକି ବ୍ୟବସ୍ଥା କରିଥିଲେ ଥଣ୍ଡା ପାନୀୟ ଜଳର। ଥଣ୍ଡା ପାନୀୟ ଜଳ ମାତ୍ର ଅଛି, ହେଲେ ଥଣ୍ଡା ପାନୀୟ ଜଳ ସେଠାରେ ମିଳୁନି, 3 ମାସ ହେଲାଣି ମାତ୍ର ସେଇଟା ଖରାପ ହେଇଯାଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି, ସେଇଠି ଜଣେ ଭାଇନା ମୁଁ ପଚାରିଲି, ଭାଇନା ପାଣିଟା କ'ଣ ଆସୁନି ବା, ନା 3 ମାସ ହେଲାଣି ଖରାପ ହେଇଯାଇଛି ନାନୀ, ଏଇଠି ପାଣି ମାଣି କିଛି ଆସୁନି। ମୁଁ କହିଲି ଏତେ ରାସ୍ତାରେ ଏତେ NH ସାଇଡ଼୍ରେ ଏଇଟା ଅଛି, କିଏ ଭାବ ଏଇଠି ଗୋଟେ ପାଣି ଟାଙ୍କିଟେ ଥିବ, ଗୋଟେ ଲୋକ ସେପଟେ ଯାଉଥିବ, ନାଇଁ ନାଇଁ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଧାଇଁ ଧାଇଁ ପଳେଇ ଆସିବ, ହେଲେ ପାଣି ଏଇଠି ଏଇଟା ଗୋଟେ ଥଣ୍ଡା ପାଣିଟେ ଲେଖା ହେଇଛି ବା, ପାଣି ନେବା ପାଇଁ ଧାଇଁ ଧାଇଁକି ଆସିବ, ସତ ପାଣି ମିଳିବନି, ପାଣି କେବେ ମିଳୁନି, ପାଣି ତ ନାଇଁ ମିଳିବ କ'ଣ। ତା ଉପରେ ଆଉ ଗୋଟେ ସୋନେପେ ସୁହାଗା କଥା କ'ଣ କହିଲେ ଜାଣିଛନ୍ତି ନା, କହିଲେ ସେ ଇଲେକ୍ଟ୍ରିବାଲା ଯେଉଁ ନାହାନ୍ତି କିଏ, ଯେଉଁ ବିଲ୍ କାଢ଼ିବାକୁ ଆସୁଛନ୍ତି, ଏ ତୁମର ଯେଉଁ ଇଲେକ୍ଟ୍ରି ବିଲ୍ କାଢ଼ିବାକୁ ଆସୁଛନ୍ତି, ସିଏ ଆସି କହୁଛନ୍ତି ଲାଇନ୍ କାଢ଼ିଦେଇଛନ୍ତି। ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ପାଣି ମୁନ୍ଦେ ଆଇଲେ ଲୋକମାନେ ପିଇବେ, ତାଇଁର ଇଲେକ୍ଟ୍ରି କଟା ହେଇଯିବ, ମାନେ କି ବ୍ୟବସ୍ଥା, ବିଶ୍ୱାସ କରନ୍ତୁନି, ବ୍ୟବସ୍ଥା ନା ବ୍ୟସ୍ତତା, ମୋ ମୁଣ୍ଡ ଗରମ ହେଇଯାଉଛି। ମାତ୍ର ସରକାର ଯେଉଁ ଯୋଜନା କରିଛନ୍ତି ସେଥିରେ ଲାଇନ୍ କଟା ହେଇଯିବ, ପାଣି ଆସିବନି, କ'ଣ ପାଇଁ ବିଲ୍ ଭରୁନାହାନ୍ତି? ଏ ଭାଇ କେଉଁଠୁ ଗାଇବି, ମୂଳରୁ ପାହାଞ୍ଚ ପାହାଞ୍ଚ, ଜଣେ ନାନୀ କ'ଣ କହୁଛନ୍ତି ଶୁଣନ୍ତୁ। ପାଣି ଆଗରୁ ଆସୁଥିଲା, ଏବେ ଆସୁନି ପାଣି, ଅସୁବିଧା ପ୍ରବଳ ହେଉଛି ଆଜ୍ଞା, ସବୁ ବୁଲି ବୁଲି ଯାଇକିରି ଆସୁଛୁ ଆଉ ଧରିକିରି କହୁଛୁ ଯେ କିଏ ଶୁଣୁନାହାନ୍ତି ଆଜ୍ଞା। ଏଇଠି ନାନୀ କହିଦେଲେ ଏତା କଥା, ଆଉ ଜଣେ ଭାଇ ନା କ'ଣ କହୁଛନ୍ତି ଶୁଣନ୍ତୁ। ପାଣିର ମାନେ ଦାୟିତ୍ୱ କେହି ନେବାକୁ ନାହିଁ, ପାଣି ଠିକ୍ ଟାଇମ୍ରେ ଛାଡ଼ୁନାହାନ୍ତି, ଏବେ କେତେଦିନ ହେଲା ବନ୍ଦ ହୋଇଗଲାଣି, ଲୋକ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକ ପାଣି ପାଇଁ ଗୋଟେ ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ହୋଇଗଲା, ତାକୁ ପାଣି ପାଇଁ ଖୋଜିଲୁ, ବହୁତ ମାନେ କ'ଣ ମିଳିଲାନି, ବହୁତ ହଇରାଣ ଅସୁବିଧା ହେଉ, ପ୍ରଶାସନର ବେଦାୟିତ୍ୱ ଦାୟିତ୍ୱହୀନତା, ସେଥିପାଇଁ ଲୋକମାନେ ଏହାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେ ସରକାର ସବୁବେଳେ କହୁଛନ୍ତି 4.5 କୋଟି କି ମୁଁ ଇଏ ମୋ ପରିବାର, ଇଏ ବାସ୍ତବିକ ତାଙ୍କର କଥା ଆଉ କାମ ଭିତରେ ବହୁତ ତଫାତ ରହିଛି। ଭାଇନା ଆରେ ଏଇଟା ହବ ପରା, ଏଇଟା ସରକାରଙ୍କ କଥା, ଏତା ତମେ ଏଇଠି ଲୋକମାନେ ଥିଲେ କେତେ ନଥିଲେ କେତେ ସିଏ ଖାଲି ରୋଜ। ଆହୁରି ଇଣ୍ଟରେଷ୍ଟିଂ ଶୁଣନ୍ତୁ, ଏଇଠି କେତେ ଟଙ୍କା ଖର୍ଚ୍ଚ ହେଇଛି ଜାଣିଛନ୍ତି? ଶୁଣିଲେ ତାକଟାକା ହେଇଯିବେ, 16 ଲକ୍ଷ ଟଙ୍କା। 16 ଲକ୍ଷ ଟଙ୍କା କହି ମୁଁ ଗୋଡ଼ ହାତ ହେମାଳ ହେଇଯାଉଛି, ମାତ୍ର ପୁଣି 3 ମାସ ହେଲାଣି ଖରାପ ହେଇଯାଇଛି, ଏତିକି ଦିନ କାଳରୁ ହଉ ହଉ କା ଖରାପ ହେଇଗଲା, ତାକୁ ବି କିଏ ସଜାଡ଼ିବାକୁ ଆସୁନାହାନ୍ତି, ଇଲେକ୍ଟ୍ରିବାଲା ମାତ୍ର କହୁଛି କି ଏଠି ଲାଇନ୍ ଆସୁନି, ଏ ବିଲ୍ ଭରୁନାହାନ୍ତି, ମୁଁ ଲାଇନ୍ କାଟିଦେବି, ପାଣି ଆସୁନି, ମଦ ବୋତଲ ଗଡ଼ୁଛି, ଟାଙ୍କିରୁ କିଏ କାଢ଼ିକି ନେଇଗଲାଣି ଖୋଳଣି। ଏ ଭାଇ ମୁଣ୍ଡ କ'ଣ ହେଲାଣି, ନାନୀ କ'ଣ କହୁଛନ୍ତି ଶୁଣନ୍ତୁ, ଏ ସରି ସରି ଭାଇ ନା କ'ଣ କହୁଛନ୍ତି ଶୁଣନ୍ତୁ। କି ଆକ୍ସିଡେଣ୍ଟ ଟିକେ ସାମ୍ନାରେ ହେଲା ବେଳକୁ ଗୋଟେ ଲୋକ ଯଦି ପାଣି ଦେଇ ଦୌଡ଼ିକି ଗଲାବେଳକୁ ତା ପ୍ରାଣବାୟୁ ଉଡ଼ିକି ଜୀବନ ପଳାଉଛି ତା'ର, ସେଇ ସାଙ୍ଗେ କହୁଛନ୍ତି ଲାଇନ୍ ବାଲା ଆସିକି ଲାଇନ୍ କାଟିଦେଉଛି, କହୁଛି ପଇସା ଦେଲେ ବିଲ୍ କ୍ଲିୟର ହେଲେ ତାହେଲେ ପାଣି ଚାଲିବ, ଯଦି ଗଭର୍ଣ୍ଣମେଣ୍ଟ ଦେଇଛି, ନବୀନ ବାବୁ ଦେଇଛନ୍ତି, ସରକାର ଦେଇଛନ୍ତି, ଲଗେଇଛନ୍ତି, ମୁଁ କହିବା କଥା ଏଇଟା କାହିଁକି ଆପଣ ଗରିବ ଲୋକ ପାଇଁ ଇଏ କରିବେନି, ତାହେଲେ ପଇସା ଦେବ କିଏ, କ'ଣ ଶ୍ରମିକ ଲୋକ ଗରିବ ଲୋକ କ'ଣ ପଇସା ଦେବେ? ଆଜ୍ଞା ହଜାର ହଜାର ଶ୍ରମିକ ଏଇ ଜାଗାରୁ କାମ ପାଇଁ ଭୁବନେଶ୍ୱରକୁ ଖେଳେଇ ହେଇକି ଯାଆନ୍ତି,
ଯେତେବେଳେ ସେମାନେ ଏଇଠୁ ଯାଆନ୍ତି ପାଣି ମୁନ୍ଦ ନେଇକି ଯାଆନ୍ତି ତାଙ୍କର କର୍ମକ୍ଷେତ୍ରକୁ କି ରାସ୍ତାଘାଟରେ ଗଲାବେଳେ ଆଜି ଯଦି କାହାକୁ ପାଣି ଦରକାର ପଡ଼େ ଏଇ ଟାଙ୍କିଟା ଉପରେ ନିର୍ଭର କରନ୍ତି କିନ୍ତୁ ଆଜିକି ତିନି ମାସ ମାତ୍ରର ହେଇଗଲା ସମାନ ଏଇଟା ଖରାପ ହେଇକି ପଡ଼ିଛି ନା ସରକାରୀ ଲୋକଙ୍କର ଧ୍ୟାନ ଅଛି ନା ସରକାରଙ୍କର ଧ୍ୟାନ ଅଛି ଲୋକଗୁଡ଼ାକ ଯାହା ପାଣି ପାଇଁ ମୁନ୍ଦେ ପାଇଁ ଛଟପଟ ହେଉଛନ୍ତି ଆଜ୍ଞା ଲୋକମାନେ ସିନା କୁହନ୍ତି କି ଖରାଦିନେ ପାଣି ମୁନ୍ଦେ ନ ମିଳିଲେ ଲୋକ ମରିଯିବ କିନ୍ତୁ ମୋତେ ଲାଗେ କି ଶୀତ ଦିନେ ବି ଆକା ବେଶୀ ଶୋଷ କରେ ଥଣ୍ଡା ପାଣିର ଆବଶ୍ୟକତା ନାହିଁ ଆଜ୍ଞା ଟୋପେ ନର୍ମାଲ ପାଣି ହେଲେ ବି ଲୋକ ବଞ୍ଚିଯିବ ହେଲେ ପାଣି ତ ଆସିବା ଦରକାର ନା ଆଶା କରୁଛି ଏ ସ୍ମାର୍ଟ ସିଟିଟା ଖାଲି କାଗଜପତ୍ରରେ ସ୍ମାର୍ଟ ହେଇଗଲେ ଚଳିବନି ବା ଆର ସତ ଆକା ସ୍ମାର୍ଟ କରିବାକୁ ପଡ଼ିବ ସ୍ମାର୍ଟ ପରେ କରିବେ ଯେଉଁ ପାଣି ବୁଝିବନି ଆଜ୍ଞା ଅଜବା ଭାଗ୍ୟ ଖରାପ ଭୁବନେଶ୍ୱରର ଉପରୁ ଯଦି ପାଣି ଗଳିଲା ମାନେ ପ୍ରାକୃତିକ ସେଇଠି ରାସ୍ତାଘାଟ ଭାସିକି ପୁରା ବନ୍ୟା ଆଉ କୃତ୍ରିମ ପାଣି ଅଭାବରୁ ଏ ଲୋକମାନଙ୍କର ଅବସ୍ଥା ଖରାପ ଭାଇ ଭଗବାନ ଯଦି ପାଣି ଦେଲେ ଲୋକ ମଲେ ଲୋକମାନେ ଯଦି ପାଣି ନଦେଲେ ଲୋକ ମଲେ ଭାଇ ମୋତେ ଲାଗୁଛି ଲୋକମାନେ ଖାଲି ହୀନସ୍ଥ ହେବାକୁ ବଞ୍ଚିଛନ୍ତି ନା ଏସବୁ ହୀନସ୍ଥାର କାରଣ ହେଉଛନ୍ତି ଆମ ସରକାର ଯଦି ରାସ୍ତା ଭଲ କରନ୍ତେ ତାହେଲେ ପାଣି ଆସିଲେ ବି କିଛି ଲୋଡ଼ା ପଡ଼ନ୍ତାନି ଯଦି ଏ ଜାଗାର ଟ୍ୟାପ୍ ଗୁଡ଼ାକ ହଉ ମଟର ହଉ ଟାଙ୍କି ହଉ ଜାଗ୍ରତରେ ରଖିଥାନ୍ତେ ତାହେଲେ ଏ ଅସୁବିଧା ହେଇନଥାନ୍ତା ହାତ ଯୋଡ଼ିକି ଆଜ୍ଞା ରିକ୍ୱେଷ୍ଟ କରୁଛି ଏଇ ଦୁଇଟା ଜାଗାର ପାଣିର ବ୍ୟବସ୍ଥା ଟିକେ ଦୟାପୂର୍ବକ କରିଦେଲେ ଆମ ସ୍ମାର୍ଟ ସିଟିଟା ସତରେ ଏକା ସ୍ମାର୍ଟ ସିଟି ଭଳିଆ ଲାଗିବ ଆଉ ସ୍ମାର୍ଟ ସିଟି ହେଇବି ଯିବ ହେଇଯିବା ଆଉ ହବା ଆଉ ଦେଖାଯିବା ଭିତରେ ଆଜ୍ଞା ବହୁତ ଫରକ ଅଛି ଖାଲି କାଗଜପତ୍ରରେ ନୁହେଁ ଆଜ୍ଞା ରିଏଲରେ ବି ସ୍ମାର୍ଟ ସିଟି ଦୟାକରି କରିଦିଅନ୍ତୁ।